ମହଙ୍ଗା ପଡ଼ିଲା ଭଗବାନ ରାମ ମାତା ସୀତା ଏବଂ ରାବଣ ଚରିତ୍ରକୁ କଟାକ୍ଷ କରିବା ଆପତ୍ତିଜନକ ଚିତ୍ରିତ କରିବାକୁ ନେଇ ମହାରାଷ୍ଟ୍ରର ପୁନେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୁନେ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଏବଂ ପାଞ୍ଚ ଜଣ ଛାତ୍ରଙ୍କୁ ରାମଲୀଳା ଉପରେ ଆଧାରିତ ଏକ ନାଟକ ମଞ୍ଚସ୍ଥ କରି ଧାର୍ମିକ ଭାବନାକୁ ଆଘାତ କରିବା ଉଦ୍ଦେଶ୍ୟରେ ଗିରଫ କରାଯାଇଛି। ଏହି ନାଟକରେ ଆପତ୍ତିଜନକ ସମ୍ବାଦ ଏବଂ ଦୃଶ୍ୟ ଥିଲା ଯାହା ଧାର୍ମିକ ଭାବନାକୁ ଅନେକ ମାତ୍ରାରେ ଆଘାତ ଲାଗିଛି। ଆର୍ଏସ୍ଏସ୍ର ସମ୍ବନ୍ଧ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପଦାଧିକାରୀ ଏବଂ ପୁନେ ବିଶ୍ୱବିଦ୍ୟାଳୟର ଲଳିତ କଳା କେନ୍ଦ୍ରର ଛାତ୍ରଙ୍କ ମଧ୍ୟରେ ଶୁକ୍ରବାର ସନ୍ଧ୍ୟା ନାଟକର ମଞ୍ଚସ୍ଥକୁ ନେଇ ମାଡ଼ପିଟ୍ ଗଣ୍ଡଗୋଳ ହେଲା, ଯାହାପରେ ଘଟଣାର ସୂଚନା ପୋଲିସ ପାଖକୁ ଗଲା। ଯାହାପରେ ପୋଲିସ ମାମଲା ରୁଜୁ କରି ଗିରଫ କଲା। ତେବେ ପୋଲିସ ଯେଉଁ ଲୋକଙ୍କ ଉପରେ ମାମଲା ରୁଜୁ କରିଛି ସେମାନଙ୍କ ମଧ୍ୟରୁ ଲଳିତ କଳା କେନ୍ଦ୍ରର ପ୍ରମୁଖ ଡାକ୍ତର ପ୍ରବୀଣ ଦତ୍ତାତ୍ରୟ ଭୋଲେ, ନାଟକର ଲେଖକ ଭାବେଶ ପାଟିଲ, ନିର୍ଦ୍ଦେଶକ ଜୟ ପେଦନେକର ଏବଂ ଅଭିନେତା ପ୍ରଥମେଶ ସାବନ୍ତ, ଋଷିକେଶ ଦଲ୍ଭି, ୟଶ ଚିଖ୍ଲେ ଏବଂ ଅନ୍ୟମାନେ ସାମିଲ ଅଛନ୍ତି। ଏହି ସମସ୍ତଙ୍କ ବିରୁଦ୍ଧରେ ଧାରା 295A, 294 IPC ଧାରା 145 ଯାହା ବେଆଇନ ସଭା, 147 ଦଙ୍ଗା, 149, 323, 116, 117 ଅପରାଧ କରିବା ପାଇଁ ପ୍ରବର୍ତ୍ତାଇବା ଏବଂ ସିଗାରେଟ୍ ଏବଂ ଅନ୍ୟ ତବାକୁ ଉତ୍ପାଦ ଅଧିନିୟମ ଧାରା ଦ୍ୱାରା ମାମଲା ରୁଜୁ କରାଯାଇଛି। ଏଫ୍ଆଇଆର୍ ଅନୁଯାୟୀ ହାରପୁଡ଼େ ଏବଂ ତାଙ୍କ ସାଙ୍ଗମାନେ ଶୁକ୍ରବାର ସନ୍ଧ୍ୟାରେ ଛାତ୍ରଙ୍କ ନାଟକ ଦେଖିବା ପାଇଁ SPPU ପରିସରରେ ଲଳିତ କଳା କେନ୍ଦ୍ରର ଓପନ୍ ଥିଏଟରକୁ ଯାଇଥିଲେ। ନାଟକରେ ଯାହାଙ୍କର ନାଁ ଜବୁଇ ମେଟ୍ ଥିଲା, ସେ କଥିତ ଭାବେ କଳାକାରଙ୍କ ଦ୍ୱାରା ଆପତ୍ତିଜନକ ଏବଂ ଅପମାନଜନକ ଶବ୍ଦ ଏବଂ ଟିପ୍ପଣୀ ଦେଉଥିଲେ। ଖାଲି ସେତିକି ନୁହେଁ, ସୀତା ଭୂମିକାରେ ଥିବା ଅଭିନେତା ନାଟକ ସମୟରେ ମଞ୍ଚ ଉପରେ ଧୂମ୍ରପାନ କରୁଥିଲେ। ଯେତେବେଳେ ଏହାକୁ କିଛି ପିଲା ବିରୋଧ କଲେ, ସେତେବେଳେ ଲଳିତ କଳା କେନ୍ଦ୍ରର ଅଭିନେତା ଏବଂ ଛାତ୍ର ତାଙ୍କ ସହ ଦୁର୍ବ୍ୟବହାର କଲେ ଏବଂ ତାଙ୍କୁ ପିଟିବାକୁ ଲାଗିଲେ ମଧ୍ୟ। ତେବେ ପୋଲିସ କିଛି ଛାତ୍ରଙ୍କୁ ନିଜ ହେପାଜତକୁ ନେଇ ତଦନ୍ତ କରୁଛି। ତେବେ ଏହାରି ଭିତରେ ସେହି ସମୟର ଦୃଶ୍ୟ ସୋସିଆଲ ମିଡ଼ିଆରେ ମୋବାଇଲକୁ ମୋବାଇଲ ବର୍ତ୍ତମାନ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।